ଏହା ଆଶ୍ଚର୍ଯ୍ୟ ହେଲେ ବି ସତ। ଆପଣଙ୍କୁ କେହି ଯଦି କହେ ଯେ ଦୁନିଆରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏ ଆପଣଙ୍କୁ କେବଳ ଛୁଇଁ ଦେଲେ ଆପଣଙ୍କ ଦେହର ସମସ୍ତ ପ୍ରକାର ରୋଗ ଭଲ ହୋଇଯିବ, ଏକଥା କ'ଣ ଆପଣ ବିଶ୍ୱାସ କରିବେ? କେବଳ ସେତିକି ନୁହେଁ, ଏପରିକି ସେ ବ୍ୟକ୍ତି ଜଣକ ଆପଣଙ୍କୁ ଫୋନ୍ରେ ରୋଗ ଭଲ ହୋଇଯା ବୋଲି କହିଦେଲେ ଆପଣଙ୍କ ଦେହର ରୋଗ ସଙ୍ଗେ ସଙ୍ଗେ ଭଲ ହୋଇଯିବ, ଏକଥା କ'ଣ ଆପଣଙ୍କର ବିଶ୍ୱାସ ହେଉଛି? ନା, ଏକଥା ସହଜରେ ଆପଣଙ୍କର ବିଶ୍ୱାସ ହେବନି। ଆଜିର ବିଜ୍ଞାନ ଯୁଗରେ ଏକଥା ବିଶ୍ୱାସ ହେବା ମଧ୍ୟ ବଡ଼ ମୁସ୍କିଲ, କାରଣ ଆପଣ ଭାବିବେ ଯେ ଏହା ତ ବଡ଼ ଆଶ୍ଚର୍ଯ୍ୟର କଥା ଏବଂ ଅସମ୍ଭବ କଥା। ବିନା ଔଷଧରେ କିମ୍ବା ବିନା ଅସ୍ତ୍ରୋପଚାରରେ କେବଳ କେହି ଜଣେ ଛୁଇଁଦେଲେ କିମ୍ବା ଫୋନ୍ରେ ରୋଗ ଭଲ ହୋଇଯା ବୋଲି କହିଦେଲେ ରୋଗ ଭଲ ହେବ କେମିତି? ଆପଣଙ୍କର ଏଭଳି ଭାବିବା କିନ୍ତୁ ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହେଁ, ବରଂ ଆପଣଙ୍କ ଧାରଣା ଭୁଲ ପ୍ରମାଣିତ ହେବ। ଆପଣ ପରୀକ୍ଷା କରି ଦେଖନ୍ତୁ, ତାପରେ ଆପଣ ନିଜକୁ ନିଜେ ଜାଣିପାରିବେ ଯେ ଆପଣ ଯାହା ଭାବିଥିଲେ ତାହା ଆପଣଙ୍କର ଭୁଲ ଧାରଣା ଥିଲା। ଏବେ ଆପଣଙ୍କର ନିଶ୍ଚୟ ଜାଣିବାକୁ ଇଚ୍ଛା ହେଉଥିବ ଯେ ସେ ବିସ୍ମୟ ବ୍ୟକ୍ତି ଜଣକ କିଏ। ସେ ହେଉଛନ୍ତି ବାବା ଆର୍ତତ୍ରାଣ। ଭାରତବର୍ଷର ଓଡ଼ିଶା ପ୍ରଦେଶର ଜଗତସିଂହପୁର ଜିଲ୍ଲାର ମଣ୍ଡା ସାହି ନିକଟସ୍ଥ ବିଅଳ ଗାଁରେ ତାଙ୍କର ଜନ୍ମ। ଅବଶ୍ୟ ବାବା ଶବ୍ଦଟି ଶୁଣିଲା ମାତ୍ରେ ଆଜିକାଲି ସମସ୍ତେ ନାକ ଟେକିବା ସ୍ୱାଭାବିକ କଥା, କିନ୍ତୁ ଏ ବାବା ସେ ଭଣ୍ଡ କେଳେଙ୍କାରୀ କରୁଥିବା ବାବା ନୁହନ୍ତି ବୋଲି ଆପଣ ନିଜେ ମଧ୍ୟ ଜାଣିପାରିବେ। ପ୍ରତିଦିନ ଶହ ଶହ ରୋଗୀ ଧାଡ଼ି ଲଗେଇଥାନ୍ତି ବାବା ଆତ୍ମତ୍ରାଣଙ୍କର ଦିବ୍ୟ ଚିକିତ୍ସା ଲାଭ କରିବା ପାଇଁ। ରୋଗୀର ରୋଗ ଭଲ ହେବା ପାଇଁ ସେ କୌଣସି ଔଷଧପତ୍ର ଦିଅନ୍ତି ନାହିଁ କିମ୍ବା ଅସ୍ତ୍ରୋପଚାର ମଧ୍ୟ କରନ୍ତି ନାହିଁ। ସେ ରୋଗୀକୁ କେବଳ ତାଙ୍କର ସ୍ପର୍ଶ ଚିକିତ୍ସା ବା ଦିବ୍ୟ ଚିକିତ୍ସା ଦେଇଥାନ୍ତି। ତାଙ୍କ ହାତ ପାଦରେ ସେ ରୋଗୀକୁ ଛୁଇଁ ଦେଇ ରୋଗ ଭଲ ହୋଇଯା ବୋଲି କହିଦେଲେ ରୋଗୀ ଆରୋଗ୍ୟ ଲାଭ କରିଥାଏ, ଶାରୀରିକ ତଥା ମାନସିକ ସୁସ୍ଥତା ଲାଭ କରିଥାଏ। ଏକଥା ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ଏକ ବାସ୍ତବ ସତ୍ୟ ଘଟଣା। ରୋଗୀର ଯଦି ରୋଗ ଭଲ ହେଉନଥାନ୍ତା ତାହେଲେ ବାବାଙ୍କ ଦିବ୍ୟ ଚିକିତ୍ସା ପାଇବା ପାଇଁ ପ୍ରତିଦିନ ଏମିତି ଭିଡ଼ ହେଉଥାନ୍ତା କାହିଁକି? ବାବା ଆତ୍ମତ୍ରାଣଙ୍କ ନାମ ଏବେ ଚାରିଆଡ଼େ ଖ୍ୟାତ ଓ ବହୁ ଚର୍ଚ୍ଚିତ। ସେ ଜଣେ ସାଧାରଣ ସାଂସାରିକ ବ୍ୟକ୍ତି, କିନ୍ତୁ ତାଙ୍କ ପାଖରେ ଅଛି ଅଲୌକିକ ଦିବ୍ୟ ଶକ୍ତି, ଯାହା ଦେବଦେବ ମହାଦେବଙ୍କର ତାଙ୍କ ପ୍ରତି ବରଦାନ ବୋଲି ସେ କୁହନ୍ତି। ସାଧାରଣ ହୋଇ ବି ସେ ଅସାଧାରଣ, ତେଣୁ ତାଙ୍କୁ ଭକ୍ତି ଓ ଶ୍ରଦ୍ଧାରେ ଲୋକମାନେ ସମ୍ବୋଧନ କରନ୍ତି ବାବା ଆର୍ତତ୍ରାଣ। ବାବା ଆର୍ତତ୍ରାଣ ତାଙ୍କର ହାତ ଏବଂ ପାଦର ସ୍ପର୍ଶରେ ରୋଗୀକୁ ଦିଅନ୍ତି ଦିବ୍ୟ ଚିକିତ୍ସା ବା ଡିଭାଇନ୍ ଟ୍ରିଟମେଣ୍ଟ। ନିଷ୍ଠାର ସହିତ ଦେବଦେବୀଙ୍କୁ ପ୍ରାର୍ଥନା କରି ସମର୍ପିତ ଭାବେ ସେ ଦିବ୍ୟ ଚିକିତ୍ସା ଦେଇ ଭଲ କରି ଚାଲିଛନ୍ତି ସମସ୍ତ ପ୍ରକାର ରୋଗ, ଏପରିକି ଭଲ କରି ଦେଇଛନ୍ତି ପାରାଲିସିସ୍, ହାର୍ଟ ଫେଲିୟର, କିଡନି ଫେଲିୟର, ମାଇଗ୍ରେନ୍, କ୍ୟାନ୍ସର ଇତ୍ୟାଦି ମାରାତ୍ମକ ରୋଗ। ଯେଉଁ ଦୂରାରୋଗ୍ୟ ରୋଗୀଙ୍କୁ ଚିକିତ୍ସା ବିଜ୍ଞାନୀ ଡାକ୍ତରମାନେ ଅତ୍ୟାଧୁନିକ ଚିକିତ୍ସା ଦ୍ୱାରା ଭଲ ନ କରିପାରି ଉପାୟ ଶୂନ୍ୟ ହୋଇ ଉପରକୁ ହାତ ଟେକି ଦେଇଥାନ୍ତି, ସେହି ଦୂରାରୋଗ୍ୟ ରୋଗୀମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚାନ୍ତ ହେଲା ପରେ ଶେଷରେ ବାବା ଆର୍ତତ୍ରାଣଙ୍କ ଦିବ୍ୟ ଚିକିତ୍ସା କେନ୍ଦ୍ରକୁ ଆସି ବାବାଙ୍କ ଦିବ୍ୟ ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ଲାଭ କରିପାରୁଛନ୍ତି। ଦେଖାଯାଏ ଯେ ମାରାତ୍ମକ ରୋଗରେ ଆକ୍ରାନ୍ତ ରୋଗୀ ଅର୍ଦ୍ଧମୃତ ଅବସ୍ଥାରେ ସମ୍ପର୍କୀୟଙ୍କ କାନ୍ଧରେ କିମ୍ବା ଷ୍ଟ୍ରେଚରରେ ବୁହା ହୋଇ ଆସିଥାନ୍ତି, କିନ୍ତୁ ବାବାଙ୍କ ଦିବ୍ୟ ଚିକିତ୍ସା ପାଇଲା ପରେ ଅଳ୍ପ ସମୟ ମଧ୍ୟରେ ନିଜ ପାଦରେ ଚାଲିପାରନ୍ତି ଏବଂ ନବଜୀବନ ପାଇ ହସ ହସ ମୁହଁରେ ଆନନ୍ଦାଶ୍ରୁ ଝରାଇ ଫେରିଥାନ୍ତି। ଏଭଳି ଆବେଗମୟ ଦୃଶ୍ୟ ଦେଖିଲେ କିଏ ବା ଅଚମ୍ବିତ ନ ହେବ? କେବଳ ସେତିକି ନୁହେଁ, ଦୂରଦୂରାନ୍ତରୁ କେହି ରୋଗୀ ତାଙ୍କ ପାଖକୁ ଆସି ନ ପାରି ତାଙ୍କୁ ଫୋନ୍ କଲେ ସେ ଫୋନ୍ରେ ମଧ୍ୟ ଦିବ୍ୟ ଚିକିତ୍ସା ଦେଇ ରୋଗୀକୁ ଭଲ କରିଦେଇଥାନ୍ତି। ଏପରିକି ଫୋନ୍ରେ ଚିକିତ୍ସା ଦେଇ ସେ ବିଷଧର ସର୍ପ ଦଂଶନ କରିଥିବା ବ୍ୟକ୍ତିର ଜୀବନ ରକ୍ଷା କରିପାରୁଛନ୍ତି। ଏସବୁ ଘଟଣା ବାବାଙ୍କ ଦିବ୍ୟ ଚିକିତ୍ସାର ଚମତ୍କାରିତା ନୁହେଁ ତ ଆଉ କ'ଣ ହୋଇପାରେ?
ଏତତ୍ ବ୍ୟତୀତ କାହାକୁ ଯଦି ତନ୍ତ୍ର ମନ୍ତ୍ର ଯନ୍ତ୍ର ଦ୍ୱାରା କବଳିତ କରାଯାଇ ତାର ଜୀବନକୁ କ୍ଷତିଗ୍ରସ୍ତ କରାଯାଇଥାଏ, ତାହା ମଧ୍ୟ ସେ ତାଙ୍କର ଦିବ୍ୟ ଚିକିତ୍ସା ଦ୍ୱାରା ଭଲ କରିଦେଇଥାନ୍ତି। ମଣିଷର ଜୀବନ ଜଞ୍ଜାଳର ଅନେକ ଦୁଃଖ ଦୁର୍ଦ୍ଦଶା, ଯିଏ ଥରେ ବାବା ଆର୍ତତ୍ରାଣଙ୍କ ଦିବ୍ୟ ଚିକିତ୍ସା ସ୍ୱଚକ୍ଷୁରେ ଦେଖିଛି କିମ୍ବା ନିଜେ ଦିବ୍ୟ ଚିକିତ୍ସାର ସୁଫଳ ପାଇଛି, ସେ ଅନୁଭବ କରିଛି ବାବା ଆର୍ତତ୍ରାଣଙ୍କ ଦିବ୍ୟ ଚିକିତ୍ସାର ଦିବ୍ୟ ଶକ୍ତି। ନତମସ୍ତକ ହେଇ ସେ ପାଲଟି ଯାଇଛି ବାବାଙ୍କ ପ୍ରଶଂସକ ଭକ୍ତ। ବାବା କିନ୍ତୁ ଖୋଲାଖୋଲି ଭାବେ କହନ୍ତି ଯେ ସେ କିଛି କରୁନାହାନ୍ତି, ସେ କେବଳ ଦେବାଦେବୀଙ୍କ ପାଖରେ ଅସୁସ୍ଥକୁ ଶାରୀରିକ ମାନସିକ ସୁସ୍ଥତା ଦେବା ପାଇଁ ଏବଂ ତାର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଗୁହାରି ଜଣାଇଥାନ୍ତି। ଯାହାର ଯାହା ଭଲ ହେଉଛି ସବୁ ସେଇ ଦେବାଦେବୀଙ୍କ କରୁଣାରେ ହେଉଛି, ସେ କେବଳ ନିମିତ୍ତ ମାତ୍ର। ଉତ୍ସର୍ଗୀକୃତ ଭାବେ ମଣିଷର ସେବା କରିଚାଲିଛନ୍ତି ସେ। ଆଜିର ବିଜ୍ଞାନ ଯୁଗରେ କୌଣସି ମାରାତ୍ମକ ବ୍ୟାଧିର ସଫଳ ଚିକିତ୍ସା ପୁଣି ବିନା ଔଷଧରେ, ଏହା ଅବିଶ୍ୱାସ ଲାଗିଲେ ବି ସତ୍ୟ ଏବଂ ବିସ୍ମୟକର ଘଟଣା। ବାବା ଆର୍ତତ୍ରାଣଙ୍କ ଦିବ୍ୟ ଚିକିତ୍ସା ଆଜିର ଚିକିତ୍ସା ବିଜ୍ଞାନୀ ଡାକ୍ତରମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ଏକଥା ସତ ଯେ ମଣିଷ ସବୁ ପ୍ରକାର ଚେଷ୍ଟା କରି ଯେତେବେଳେ ହାରିଯାଏ ସେତେବେଳେ ସେ ଅଲୌକିକ ଦିବ୍ୟ ଶକ୍ତି ପାଖରେ ସମର୍ପିତ ହୋଇଯାଏ ଓ ଆଶା କରିଥାଏ ନିଜର କ୍ଷେତ୍ରରେ କିଛି ଅଲୌକିକ ଘଟଣା ଘଟିବା ପାଇଁ। ମଣିଷ ଯେତେ ବିଜ୍ଞ ହେଲେ ବି ଶେଷରେ ସେ ସମର୍ପଣ ହୋଇଥାଏ ଅଲୌକିକ ଦିବ୍ୟ ଶକ୍ତି ପାଖରେ। ବିଶ୍ଳେଷଣ କଲେ ଜଣାଯାଏ ବାବା ଆର୍ତତ୍ରାଣ ହେଉଛନ୍ତି ସେହି ଅଲୌକିକ ଦିବ୍ୟ ଶକ୍ତିର କରୁଣା ଲାଭ କରିବା ପାଇଁ ଏକ ବଳିଷ୍ଠ ମାଧ୍ୟମ। ତାଙ୍କ ହାତ ଓ ପାଦର ସ୍ପର୍ଶ ମାତ୍ରକେ ରୋଗ ବ୍ୟାଧିଗ୍ରସ୍ତ ଶରୀରରେ ସଞ୍ଚରିତ ହୋଇଯାଏ ଅଲୌକିକ ଦିବ୍ୟ ଶକ୍ତି। ସେହି ଦିବ୍ୟ ଶକ୍ତିର ସୁପ୍ରଭାବରେ ରୋଗ ବ୍ୟାଧିଗ୍ରସ୍ତ ଶରୀରରୁ ଦୂର ହୋଇଯାଏ ସମସ୍ତ ପ୍ରକାର ନକାରାତ୍ମକ ଦୁଷ୍ଟ ଶକ୍ତିର କୁପ୍ରଭାବ। ଯେଉଁ ରୋଗୀ ସେହି ଦିବ୍ୟ ଶକ୍ତିର ପ୍ରବାହକୁ ବିଶ୍ୱାସର ସହିତ ଗ୍ରହଣ କରିନିଏ ତାର ଶରୀର ଓ ମନ ସୁସ୍ଥ ଏବଂ ସତେଜ ହୋଇଯାଏ। କଥାରେ ଅଛି, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଅବଶ୍ୟ ଆଜିର ବିଜ୍ଞାନ ଯୁଗରେ ଏହା ଏକ ଅନ୍ଧବିଶ୍ୱାସ ବୋଲି କେତେକ ମନ୍ତବ୍ୟ ଦେବା କିଛି ବିଚିତ୍ର ନୁହେଁ, କିନ୍ତୁ ଏହି ବାସ୍ତବ ସତ୍ୟକୁ ଆଖିରେ ଦେଖିଲା ପରେ କିମ୍ବା ନିଜ ଅଭିଜ୍ଞତାରେ ଅନୁଭବ କଲାପରେ ଯେ କେହି ବି ସ୍ୱୀକାର କରିବ ଯେ ବାବା ଆର୍ତତ୍ରାଣଙ୍କ ମାଧ୍ୟମରେ ମିରାକଲ ପାୱାର ବା ଅଲୌକିକ ଦିବ୍ୟ ଶକ୍ତି କାର୍ଯ୍ୟକାରୀ ହେଉଛି, ଯାହା ବିଜ୍ଞାନ ସିଦ୍ଧ କାର୍ଯ୍ୟକାରଣ ଭିତ୍ତିକ ଯୁକ୍ତିତର୍କଠାରୁ ଅନେକ ଉର୍ଦ୍ଧ୍ୱରେ। ମଣିଷ ନିଜର ବିଜ୍ଞତାରେ ଯେଉଁ ଶକ୍ତିର କଳନା କରିନପାରି ବିସ୍ମିତ ହୋଇଯାଏ ତାହା ମିରାକଲ ପାୱାର ବା ଅଲୌକିକ ଦିବ୍ୟ ଶକ୍ତି ନୁହେଁ ତ ଆଉ କ'ଣ? ପୂର୍ବ କାଳରେ ଯେତେବେଳେ ଚିକିତ୍ସା ବିଜ୍ଞାନୀ ଡାକ୍ତରମାନେ ନଥିଲେ ସେତେବେଳେ ପୁଣି ଭାରତୀୟ ମୁନିଋଷିମାନେ ତାଙ୍କର ସାଧନା ଦ୍ୱାରା ଉପଚାର କରି ମଣିଷର ରୋଗ ଶୋକ ଦୁଃଖ ଦୁର୍ଦ୍ଦଶା ଦୂର କରିପାରୁଥିଲେ। ବାବା ଆର୍ତତ୍ରାଣ ଆଜିର ଯୁଗରେ ସେହିଭଳି ଜଣେ ମହାପୁରୁଷ ନୁହନ୍ତି ତ ଆଉ କ'ଣ? 2011 ମସିହାରୁ ବାବା ଆର୍ତତ୍ରାଣ ତାଙ୍କର ଦିବ୍ୟ ଚିକିତ୍ସା ଦ୍ୱାରା ଭଲ କରିସାରିଲେଣି ଲକ୍ଷ ଲକ୍ଷ ରୋଗୀ। ବାବାଙ୍କ ଖ୍ୟାତି କେବଳ ଓଡ଼ିଶା ନୁହେଁ, ଦେଶ ତଥା ବିଦେଶରେ ମଧ୍ୟ ପ୍ରସାରିତ ହେବାରେ ଲାଗିଛି। ସୁଦୂର ରଷିଆ, ଜର୍ମାନ, ଇଟାଲୀ ପ୍ରଭୃତି ଦେଶରେ କେବଳ ଫୋନ୍ରେ ବାବାଙ୍କ ଦିବ୍ୟ ଚିକିତ୍ସା ପାଇ ଅନେକ ତାଙ୍କର ଭକ୍ତ ହୋଇଯାଇଛନ୍ତି। ବାବା ପ୍ରାୟ ସମସ୍ତଙ୍କ ଫୋନ୍ ଧରିଥାନ୍ତି ଏବଂ ଶ୍ରଦ୍ଧାରେ ଦିବ୍ୟ ଚିକିତ୍ସା ପ୍ରଦାନ କରିଥାନ୍ତି। ତାଙ୍କ ପାଖରେ ଧନୀ ଗରିବ, ଜାତି ଅଜାତି, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ସମାନ, ସମସ୍ତେ ସମାନ ମଣିଷ। ମଣିଷର ସେବା ତାଙ୍କ ପାଇଁ ମାଧବଙ୍କ ସେବା ବୋଲି ସେ କୁହନ୍ତି। ମଣିଷର ସେବା କରିବା ପାଇଁ ସେ ନିରଳସ ଭାବେ କର୍ତ୍ତବ୍ୟ ପରାୟଣ ହୋଇଥାନ୍ତି। ବାବା ଆର୍ତତ୍ରାଣ ପ୍ରକୃତରେ ଜଣେ ବିସ୍ମୟ ପୁରୁଷ। ସେ ଅତ୍ୟନ୍ତ ସାଧାସିଧା ସରଳ ସ୍ୱଭାବର ମଣିଷ, ଅଲୌକିକ ଦୈବୀ ଶକ୍ତି ସମ୍ପନ୍ନ ବ୍ୟକ୍ତି ବୋଲି ମନରେ ତାଙ୍କର ସାମାନ୍ୟତମ ଅହଙ୍କାର ଥିବାର ସୂଚନା କେବେ ବି ମିଳେ ନାହିଁ। ବାବା ଏକଥା ମଧ୍ୟ କୁହନ୍ତି ଯେ ସେ ଭଗବାନ ନୁହନ୍ତି, ସେ ବିଧି ନିର୍ଦ୍ଧାରିତ କାହାର ଆୟୁରେଖାକୁ ବଦଳି ଦେଇପାରିବେ ନାହିଁ, କାରଣ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ବିଭିନ୍ନ ଗଣମାଧ୍ୟମରେ ତାଙ୍କ ସହିତ ସାକ୍ଷାତକାର କାର୍ଯ୍ୟକ୍ରମ ହେଲାବେଳେ ସେ ମୁକ୍ତ କଣ୍ଠରେ କୁହନ୍ତି ଯେ ତାଙ୍କ ପାଖରେ ଯେଉଁ ଶକ୍ତି ଅଛି ସେ ବିଷୟରେ ଚିକିତ୍ସା ବିଜ୍ଞାନୀମାନେ ଗବେଷଣା କଲେ ଭବିଷ୍ୟତରେ ସମାଜ ଆହୁରି ଉପକୃତ ହୋଇପାରିବ। ସତରେ ବାବା ଆର୍ତତ୍ରାଣ ଜଣେ ବିସ୍ମୟ ବ୍ୟକ୍ତିତ୍ୱ, ଦିବ୍ୟ ଶକ୍ତି ସମ୍ପନ୍ନ, ସ୍ୱୟଂ ଏକ ଦିବ୍ୟ ଅନୁଷ୍ଠାନ। ଦୀର୍ଘ 7-8 ବର୍ଷ ହେଲାଣି ଆଗେଇ ଚାଲିଛି ତାଙ୍କ ଦିବ୍ୟ ଚିକିତ୍ସା ଅନୁଷ୍ଠାନ। ଅନେକ ଭଣ୍ଡ ବାବାଙ୍କ କେଳଙ୍କାରୀ ଯେତେବେଳେ ସମାଜକୁ କଳୁଷିତ କରିଚାଲିଛି, ସେତେବେଳେ ବାବା ଆର୍ତତ୍ରାଣଙ୍କ ଦିବ୍ୟ ଚିକିତ୍ସା ଅନୁଷ୍ଠାନ ବ୍ୟକ୍ତି, ପରିବାର ତଥା ସମାଜର ମଙ୍ଗଳ ପାଇଁ ଉତ୍ସର୍ଗୀକୃତ ଭାବେ ଆଗକୁ ଆଗେଇ ଚାଲିଛି। ବାବା ଆର୍ତତ୍ରାଣ ହେଉଛନ୍ତି ସମାଜର ମଙ୍ଗଳ ପାଇଁ ସ୍ୱୟଂ ଏକ ଦିବ୍ୟ ଅନୁଷ୍ଠାନ।